ଏବେ ରୁଟି ସେକା ହେବ। ପ୍ରେସରରେ ଡାଲମା ବସିଛି, ରୋଷେଇ ହେବ। ପ୍ରେସର ଡାଲମା ହେଇଗଲାଣି। ଆରାଧ୍ୟା ତାପରେ ଖାଇବ। ରୋଷେଇ ସରିଗଲେ ଆରାଧ୍ୟା ଖାଇବ। ଟିକେ ଆଗ ଟିକେ ଖାଇଦେଉ, ଆଉ ଯାହା ହେଇଛି ଖାଇଦେଉ। ଗଣେଶ ଏଠି ବସିଛନ୍ତି, ପେଟୁ ଗଣେଶ। ଆରାଧ୍ୟା ଖାଇବ, ଡାଲମା ହେଇଗଲାଣି। ଆରାଧ୍ୟା ଦେଖୁଛି ଡାଲମା ହେଉଛି କି ନାହିଁ। ତାପରେ ଆରାଧ୍ୟା ଠାକୁର ପୂଜା କରିବ। ଗଣେଶ ପଡ଼ିଗଲେଣି ଠାକୁର।